ପାଖରେ ଟଙ୍କା ଥିଲେ ଖୁସି ମିଳିନଥାଏ। ଖୁସି ତ ସେତେବେଳେ ମିଳେ, ଯେତେବେଳେ ମନକୁ ବୁଝିପାରୁଥିବା ଭଲ ଜୀବନସାଥୀଟିଏ ମିଳେ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛୁ ମୋର ମିନି ବ୍ଲଗ୍କୁ। ଯେହେତୁ ସକାଳୁ କିଛି ବି ବ୍ରେକଫାଷ୍ଟ ନ କରି ଘରୁ ବାହାରିଥିଲୁ, ସେଥିପାଇଁ ମୋ ସ୍ୱାମୀ ମୋ ମନ କଥା ଜାଣି ସିଧା ନେଇ ଗ୍ରୀନ୍ ଚିଲି ପାଖରେ ଗାଡ଼ି ଲଗେଇ ଦେଇଥିଲେ, କାରଣ ସିଏ ଠିକ୍ ଜାଣିଛନ୍ତି ମୋତେ ଗ୍ରୀନ୍ ଚିଲି ବିରିୟାନୀ ବହୁତ ହି ପସନ୍ଦ। ଖାଇବା ପିଇବା ସରିଲା ପରେ ଆମେ କ'ଣ କଲୁ, କଟକ ପ୍ଲାନ୍ କଲୁ। ଯେହେତୁ ବୋଉ କହିଥିଲା ଆଈଙ୍କୁ ଆଣିବା ପାଇଁ, ଏମିତି କିଛି କାମ ଏପଟ ସେପଟରେ ମୁଁ ଆଈଙ୍କୁ ଆଣିପାରୁନଥିଲି। ଦେନ୍ ମୋ ହଜବେଣ୍ଡ ମୋତେ ସପୋର୍ଟ କଲେ ଆଉ ଆମେ ବାହାରି ଗଲୁ କଟକ ଆଈଙ୍କୁ ଆଣିବା ପାଇଁ। ଗୋଟେ କଥା ମୋ ମନରେ ଆସିଲା, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଭଲ ଜୀବନସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ, 2 ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ହୋଇଯାଏ। କ'ଣ ଠିକ୍ କହିଲି ନା? ଦେନ୍ କଟକରେ ପହଞ୍ଚି ସିମି ଆଉ ଆଈକି ନେଇକି ପହଞ୍ଚିଗଲେ। ଯେହେତୁ ମୁଁ ଭିଡ଼ିଓ କରୁଥିଲି, ଆଈ ଜାଣିପାରୁନଥିଲା କ'ଣ କରୁଛି ମୁଁ। ଆପଣ ତା ମୁହଁ ରିଆକ୍ସନ୍ରୁ ହିଁ ଜାଣିପାରୁଥିବେ। ଦେନ୍ ଆମେ ଗାଡ଼ିରେ ଲିଚି ଏନ୍ଜୟ କଲୁ। ଲିଚି କିଣିଥିଲି। ମୋର ତ ଖରାଦିନେ ସ୍ପେଶିଆଲ୍ ଫେଭରେଟ୍ ଫୁଡ଼୍ ହେଲା ଲିଚି। ଆପଣଙ୍କୁ ଲିଚି କେତେ ଯେ ପସନ୍ଦ, ମୋତେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।